ସବୁବେଳେ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରିଛୁ, କେତେବେଳେ ମିଶିକି କରୁ, କେତେବେଳେ ନିଜେ କରୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ବର୍ତ୍ତମାନ ଆପଣଙ୍କୁ ବାଧୁଛି ନାହିଁ ସେ କଥା କୁହନ୍ତୁ, ଓପୋକୁ ନିଶ୍ଚିତ ଭାବରେ ବାଧିଛି, ଯେଉଁଥିପାଇଁ କି ଏ ଅଭୂତପୂର୍ବ ସମର୍ଥନ ମିଳିଛି। କେଉଁଠି କେଉଁଠି ମୁଁ ଜାଣିନି, ଯଦି କେଉଁଠି ହେଇଥାଏ ମୁଁ ଦୁଃଖିତ, ଯଦି କଂଗ୍ରେସ ତରଫରୁ ହେଇଥାଏ ମୁଁ ଦୁଃଖିତ। ନାଇଁ, ସକାଳ 7ଟାରୁ ବନ୍ଦ କଲ୍ ଦିଆ ହେଇଥିଲା, ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହେଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡ଼ି ଭୁବନେଶ୍ୱର ଷ୍ଟ୍ରେଙ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି।